ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଇଏ ଭ୍ୟାକେନ୍ସି ଆପଣଙ୍କର ଆସିଛି ନାଲ୍କୋ ତରଫରୁ। ଆପଣ ଦେଖିପାରୁଥିବେ ସର୍ବମୋଟ 500ରୁ ଅଧିକ ଆପଣଙ୍କର ପଦବୀ ରହିଛି। ନନ୍ ଟେକ୍ନିକାଲ ପାଇଁ ବା ନନ୍ ଏକ୍ଜିକ୍ୟୁଟିଭ ପୋଷ୍ଟ ଆପଣଙ୍କର ରହିଛି। ଟେକ୍ନିକାଲ ତ ଅଟେ, ନନ୍ ଏକ୍ଜିକ୍ୟୁଟିଭ। ଠିକ୍ ଅଛି। ତ ୟା ସମ୍ପର୍କରେ ଆମେ ଡିଟେଲ ଡିସ୍କସନ୍ କରିବା ଆପଣଙ୍କର। ଏଥିରେ ଯଦି ଆମେ କହିବା ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ପଦବୀ ରହିଛି ନା, ଏ ସବୁ ପଦବୀ ଗୁଡ଼ା ଆପଣଙ୍କର ITI ଡିପ୍ଲୋମା ପିଲାଙ୍କ ପାଇଁ, ଆଉ କିଛି ପଦବୀ ଆପଣଙ୍କର BSc ପିଲାଙ୍କ ପାଇଁ ରହିଛି। ଠିକ୍ ଅଛି। ଯେଉଁମାନେ +3 ଆପଣଙ୍କର ସାଇନ୍ସ ପଢ଼ିଛନ୍ତି। ଠିକ୍ ଅଛି। ତ ଯଦି ଆପଣ ITI କିମ୍ବା ଡିପ୍ଲୋମା କରିଛନ୍ତି କିମ୍ବା +3 ସାଇନ୍ସ ପଢ଼ିଛନ୍ତି, ଏଇ ଭିଡ଼ିଓକୁ ଆପଣ ଦେଖିବେ। ଯଦି ଆପଣ ପଢ଼ିନାହାନ୍ତି ଦେନ୍ ସାଙ୍ଗମାନଙ୍କୁ ଏଟଲିଷ୍ଟ ଆପଣ ଯେଉଁମାନେ ବି ସାଇନ୍ସ ଆପଣଙ୍କର ପଢ଼ିଛନ୍ତି କିମ୍ବା ITI ଡିପ୍ଲୋମା ପଢ଼ିଛନ୍ତି ତାଙ୍କୁ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯେଉଁଦ୍ୱାରା କି ସେ ଏଟଲିଷ୍ଟ ଜାଣିପାରିବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, ୟାର ଅଫିସିଆଲ ୱେବସାଇଟ୍ ହେଉଛି nalcoindia.com। ଆପଣ ସିମ୍ପଲି ଗୁଗଲରେ ସର୍ଚ୍ଚ କରିବେ nalcoindia.com ହେଲା। ଯେମିତି ସର୍ଚ୍ଚ କରିବେ ଏ ଡାହାଣ ପଟେ ଆପଣଙ୍କୁ ଶୋ କରିବ, ଦେଖନ୍ତୁ କ୍ୟାରିୟର। କ୍ୟାରିୟର ଉପରେ କ୍ଲିକ୍ କଲା ପରେ କ୍ୟାରିୟର ନାଲ୍କୋ ଉପରେ ଆପଣ କ୍ଲିକ୍ କରିବେ। ୟେସ୍ ପ୍ରୋସିଡ୍ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ ଶୋ କରିବ, ଦେଖନ୍ତୁ ଏଇଟା। ତ ଏପ୍ଲାଇ ଡେଟ୍ ଆପଣଙ୍କର ଅଲରେଡ଼ି ଏପ୍ଲାଇ ଆପଣଙ୍କର ଯେଉଁ ଆରମ୍ଭ ହେବ ତା ଏଥିରେ ଦେଖନ୍ତୁ 31 ଡିସେମ୍ବର ଶୋ କରୁଛି। ଲାଷ୍ଟ ଡେଟ୍ ଆପଣଙ୍କର 21 ଜାନୁଆରୀ ଆପଣଙ୍କ ରହିବ। ଠିକ୍ ଅଛି। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ନୋଟିଫିକେସନ୍ ଲିଙ୍କ୍। এই নোটিফিকেସନରେ କ୍ଲିକ୍ କରିକି ଆପଣ ନୋଟିଫିକେସନଟି ଡାଉନଲୋଡ୍ କରିବେ। ଟିକେ ଟାଇମ୍ ଲାଗିବ, ଦେଖନ୍ତୁ ଟିକେ ଲେନ୍ଦି ଅଛି, ଟାଇମ୍ ଲାଗୁଛି, ଟିକେ ୱେଟ୍ କରନ୍ତୁ। ଦେଖିପାରୁଛନ୍ତି ଏଇଟା ହେଉଛି ଆପଣଙ୍କର ଫୁଲ୍ ନୋଟିଫିକେସନ୍। ନାଲ୍କୋର କେଉଁ ଜାଗାରେ ଆପଣଙ୍କୁ ପୋଷ୍ଟିଂ ମିଳିବ? ଅନୁଗୁଳ ନହେଲେ ଦାମନଯୋଡ଼ିରେ ଆପଣଙ୍କର ପୋଷ୍ଟିଂ ମିଳିବ। ଠିକ୍ ଅଛି। ତ ବହୁତ ପ୍ରକାର ପଦବୀ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବି ରହିଛି। ତ କେଉଁଗୁଡ଼ା ଆପଣମାନେ କରିପାରିବେ ଦେଖନ୍ତୁ। ଯେମିତି ମୁଁ ଖାସ୍ କରିକି ITI ଡିପ୍ଲୋମା ବିଷୟରେ ତ କହିଦେଉଛି ହେଲା। ଦେଖ ନମ୍ବର 1 ଏଇଟା ଲ୍ୟାବୋରେଟୋରୀ ପାଇଁ ଆପଣଙ୍କର ଯେଉଁ ପଦବୀ ରହିଛି 30-70 ପୋଷ୍ଟ ରହିଛି। ଦେଖିପାରୁଛନ୍ତି। ୟା ପାଇଁ କ୍ୱାଲିଫିକେସନ୍ ଅନୁଗୁଳରେ ଆପଣଙ୍କର 28ଟି ଆଉ ଦାମନଯୋଡ଼ିରେ 9ଟି ପଦବୀ। ଯେଉଁମାନେ BSc କରିଛନ୍ତି, +3 ସାଇନ୍ସ ଆପଣଙ୍କର କେମିଷ୍ଟ୍ରି ଅନର୍ସରେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 27 ରହିବ। ଠିକ୍ ଅଛି, ବୁଝିଗଲେ। ଦରମା କଥା ଚିନ୍ତା କରନ୍ତୁନି, ବହୁତ ଅଧିକ। ଦେନ୍ ଅପରେଟରରେ 226ଟି ପଦବୀ ରହିଛି। ୟା ପାଇଁ ITI ମାଗିଛି ହେଲା। ଆପଣମାନେ ଯଦି 10th ସହିତ ITI କରିଛନ୍ତି ଆପ୍ଲାଏ କରିପାରିବେ। କେଉଁ କେଉଁ ସବଜେକ୍ଟରେ ଆପଣଙ୍କର ଥିବ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ, ମେକାନିକ୍, ଟେକ୍ନିକାଲ, ଟେକ୍ନିସିଆନ୍, ମେକାଟ୍ରୋନିକ୍ସ, ଇଲେକ୍ଟ୍ରିସିଆନ୍, ଇନଷ୍ଟ୍ରୁମେଣ୍ଟ ମେକାନିକ୍, ଏଇସବୁ ବା କିମ୍ବା ଫିଟରରେ। ସେମିତି 73ଟି ଆପଣଙ୍କର ଫିଟର ପାଇଁ ପଦବୀ ଅଛି। ଯେଉଁମାନେ 10th ତା ସହିତ ITI କରିଛନ୍ତି ଏବଂ ଆପ୍ରେଣ୍ଟିସସିପ୍ ବଗେରା ବି କରିଥିବେ ହେଲେ ଭଲ। ଆପଣଙ୍କର ଫିଟରରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କିନ୍ତୁ 27 ହେଲା, ତାଠୁ ଅଧିକ ପିଲାମାନେ କରିପାରିବେ ନାହିଁ। ଇଲେକ୍ଟ୍ରିକାଲ ପାଇଁ ମଧ୍ୟ ରହିଛି ଆପଣଙ୍କର, ଯେଉଁମାନେ ଇଲେକ୍ଟ୍ରିସିଆନରେ ଆପଣଙ୍କର ଇଲେକ୍ଟ୍ରିକାଲରେ ଆପଣଙ୍କର ITI କରିଥିବେ। ଠିକ୍ ଅଛି। ଦେନ୍ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ପାଇଁ ଆପଣଙ୍କର ରହିଛି 48ଟି ପଦବୀ। ଏଇ ସବଜେକ୍ଟରେ ଆପଣଙ୍କର ITI କରିଥିବା ଦରକାର। ଜିଓଲୋଜିଷ୍ଟ ପାଇଁ ମଧ୍ୟ ପଦବୀ ରହିଛି 4ଟି। ଯେଉଁମାନେ BSc କରିଛନ୍ତି ଆପଣଙ୍କର ଜିଓଲୋଜି ଅନର୍ସ ନେଇକି, ସେମାନେ କରିପାରିବେ। ଠିକ୍ ଅଛି। ଆଉ ଦେନ୍ ଅପରେଟର ପାଇଁ ଆପଣଙ୍କର ରହିଛି, ୟା ପାଇଁ ବି ସେଇ ITI ମାଗିଛି ଆପଣଙ୍କର। ଠିକ୍ ଅଛି। ଦେନ୍ ବାକି କିଛି ଆପଣଙ୍କର ପଦବୀ ଆପଣ ଦେଖିଦେବେ ନିଜେ ନିଜେ। ଡିପ୍ଲୋମା ପାଇଁ ମଧ୍ୟ ଆପଣଙ୍କର ସେ ମାଗିଛି, ଡିପ୍ଲୋମା ପାଇଁ। ଠିକ୍ ଅଛି। ତ ITI ଡିପ୍ଲୋମା ପିଲାଙ୍କ ପାଇଁ ଅଧିକ ରହିଛି। ଆଉ ବାକି କିଛି ଗୁଡ଼ା ଆପଣଙ୍କର କେବଳ BSc କେମିଷ୍ଟ୍ରି ଅନର୍ସ ପାଇଁ ଆଉ ଯେଉଁଟା ଜିଓଲୋଜି ଅନର୍ସ ପାଇଁ। ଅଧିକ ମୁଁ ଜିନିଷ ଆଉ କ'ଣ କହିବି, ଦରମା ତ ବହୁତ ଅଧିକା ଆପଣଙ୍କ ରହିଛି। ଆପଣ ନିଜେ ନିଜେ ପଢ଼ିଦେବେ ହେଲା, ନିଜେ ନିଜେ ପଢ଼ିଦେବେ ଆଉ ଅନଲାଇନ୍ ଆପ୍ଲାଏ ଆପଣମାନେ କରିବେ। ଠିକ୍ ଅଛି। ଆପ୍ଲାଏ କେମିତି କରିବେ, ଏଇଠି ଆପଣଙ୍କୁ ଶୋ କରିବ, ଆପ୍ଲାଏ କରିବେ। ଆଉ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପ୍ଲାଏ କରିବେ, 21 ଜାନୁଆରୀ ପୂର୍ବରୁ ଆପଣ ଆପ୍ଲାଏ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ।